ହାଏ ଫ୍ରେଣ୍ଡସ୍, ଓଡ଼ିଆ ଡ୍ରିମ୍ ମନିର ଏପିସୋଡ଼କୁ ଜେଏସ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଗୋଟେ ବଢ଼ିଆ ମର୍ଚାଣ୍ଟ ଅଫର୍ ବିଷୟରେ ଏବଂ ଗୋଟେ ବଢ଼ିଆ ଆପ୍ଲିକେସନ୍ ବିଷୟରେ, ଯେଉଁ ଆପ୍ଲିକେସନ୍କୁ ଆପଣମାନେ ଫ୍ରିରେ କିଛି ରିଚାର୍ଜ କରିପାରିବେ ଏବଂ ସେଇ ମର୍ଚାଣ୍ଟ ଅଫର୍ରୁ ଆପଣ ବହୁତ କିଛି ପଇସା ଇନକମ୍ କରିପାରିବେ। ଏବଂ ସବୁ ମର୍ଚାଣ୍ଟ ଅଫର୍ର ପ୍ରୋବ୍ଲେମ୍ କ'ଣ ରହିଛି ତା ମଧ୍ୟ ଆପଣମାନଙ୍କୁ କହିବି। ତ ଚାହାନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା, ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ତ ଯେତେ ବି ଅର୍ନିଂ ଭିଡ଼ିଓ ରହିଛି, ଅର୍ନିଂ ଭଲ ଭଲ ଆପ୍ଲିକେସନ୍ ରହିଛି, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚ। ତ ଚ୍ୟାନେଲ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଅଫର୍ ଆସୁଛି ଆପଣମାନଙ୍କର ପେ ୱାନ୍ ମର୍ଚେଣ୍ଟ। ଆପଣମାନେ ଆପ୍ଲିକେସନ୍ର ଲୋଗୋ ଆପଣଙ୍କୁ ପ୍ଲେ ଷ୍ଟୋର୍ ଯାଇ ଦେଖ, ଆପଣ ପେ ୱାନ୍ ସର୍ଚ୍ଚ କରିବେ ଯଦି ପେ ୱାନ୍ ମର୍ଚେଣ୍ଟ ଆସିଯିବ ଆପଣଙ୍କ ସାମ୍ନାରେ। ତ ପେ ୱାନ୍ ମର୍ଚେଣ୍ଟର ଗୋଟେ ବଢ଼ିଆ ଅଫର୍ ଆସୁଛି। ତ ଅଫର୍ଟି ହେଉଛି ଆପଣଙ୍କୁ ପର୍ ଡେ ଯଦି ଆପଣ ପାଞ୍ଚଟି ପେମେଣ୍ଟ ଆକ୍ସେପ୍ଟ କରୁଛନ୍ତି ତ ଆପଣମାନଙ୍କୁ 35ର କ୍ୟାସ୍ବ୍ୟାକ୍ ରିସିଭ୍ ହେବ। ତ ବହୁତ ମର୍ଚେଣ୍ଟ ଏବେ ଜଷ୍ଟ ଆସିଥିଲା, ଯେଉଁ ଆପଣଙ୍କ ବୋନସ୍ ୱାନ୍ ମର୍ଚେଣ୍ଟ ଆସିଥିଲା ଏ ଆପ୍ଲିକେସନ୍ର। ଆପଣମାନଙ୍କୁ କହିଦେଉଛି ଆଗୁତୁରା, ଏ ଆପ୍ଲିକେସନ୍ର 550K ଭ୍ୟୁଜ୍ ଏବଂ ରେଟିଂସ ମଧ୍ୟ 4.3 ରହିଛି, ମାନେ ବହୁତ ହି ଭଲ ଆପ୍ଲିକେସନ୍। ଏବଂ 5000+ର ଡାଉନଲୋଡ଼୍ ମଧ୍ୟ ରହିଛି, 10K+ର ଡାଉନଲୋଡ଼୍ ମଧ୍ୟ ରହିଛି, ଆପଣ ଡାଉନଲୋଡ଼୍ କଲା ପରେ ଦେଖିପାରିବେ। ଏବଂ ଏହାର ରେଟିଂସ ମଧ୍ୟ ଦେଖନ୍ତୁ, ଭଲ ଭଲ ରେଟିଂସ ମଧ୍ୟ ଆପ୍ଲିକେସନ୍ ରହିଛି, ଠିକ୍ ଅଛି। ତ ଆପ୍ଲିକେସନ୍ଟି ଏହାର ଗୋଟେ ମର୍ଚେଣ୍ଟ ଅଫର୍ ଆସୁଛି, ତ ସମସ୍ତେ ଜାଣିଛନ୍ତି, ରେଜିଷ୍ଟର କରିବା କିଛି ଦରକାର ନାହିଁ, ମୁଁ ଆପଣମାନଙ୍କୁ ଯେତେବେଳେ କହିବି ସେତେବେଳେ ଆପଣମାନେ ରେଜିଷ୍ଟର କରିବେ, ଠିକ୍ ଅଛି। ତ ରେଜିଷ୍ଟର କରିବା ଆପ୍ଲିକେସନ୍ ବିଷୟରେ ଜାଣିଲେ, ମର୍ଚେଣ୍ଟ ଅଫର୍ ଜାଣିଲେ, ତ ପେ ୱାନ୍ ମର୍ଚେଣ୍ଟ ଯେଉଁମାନେ କରିବେ ମୁଁ ଡେସ୍କ୍ରିପ୍ସନ୍ରେ ଗୋଟେ ନମ୍ବର ଏବେ ଦେବିନି, ଆପଣ ମୋ ହ୍ୱାଟ୍ସଅପ୍ ଗ୍ରୁପ୍ ରହିଛି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ମୁଁ ନମ୍ବର ଦେଇଦେବି। ଆପଣମାନେ ଚାହିଁଲେ ସେଇ ଏଜେଣ୍ଟ ପାଖରୁ 10 ଟଙ୍କା 20 ଟଙ୍କା ସମଥିଙ୍ଗ କିଛି ଦେଇକି ଆପଣମାନେ ଜଏନ୍ କରିପାରିବେ, ଠିକ୍ ଅଛି। ତ ଏହା ଥିଲା ଅଫର୍ ପେ ୱାନ୍ ମର୍ଚେଣ୍ଟ ତରଫରୁ। ତ ନେକ୍ସଟ ଅଫର୍ ଆସୁଛି, ତ ଫ୍ରେଣ୍ଡସ୍ ନେକ୍ସଟ ଅଫର୍ ଆସୁଛି ଆପଣଙ୍କ ଫ୍ରି ରିଚାର୍ଜ ତରଫରୁ। ତ ଫ୍ରି ରିଚାର୍ଜରେ ଗୋଟେ ବଢ଼ିଆ ଏବେ ଅଫର୍ ଚାଲିଛି ହୋଲି ପାଇଁ। ତ ହୋଲିର କ'ଣ ନା, ଆପଣମାନଙ୍କୁ ଫାଇଣ୍ଡ ୟର୍ କଲର୍ ଏଇଭଳିଆ କିଛି ବ୍ୟାନର୍ ଗୋଟେ ଦେଖିବାକୁ ମିଳିବ। ଫ୍ରି ରିଚାର୍ଜ ଆପ୍ଲିକେସନ୍ ଯଦି ଡାଉନଲୋଡ଼୍ କରୁନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି, ଲିଙ୍କ୍ରୁ ଡାଉନଲୋଡ଼୍ କରିନିଅନ୍ତୁ। ଆପଣଙ୍କୁ ସାଇନ୍ ଅପ୍ରେ ଗୋଟେ ନ୍ୟୁ 50ର ପ୍ରୋମୋ କୋଡ଼୍ ମିଳିଯିବ, ଯେଉଁଟାକି ଆପଣ ରିଚାର୍ଜ ସେକ୍ସନ୍ ଯାଇକି ସେ ଯଦି ଲଗାଉଛନ୍ତି ସେ ଯେଉଁ ନୂଆ ରିଚାର୍ଜ ସେକ୍ସନ୍ ଯାଇକି ଆପଣମାନେ ମୋବାଇଲ୍ ନମ୍ବର ଏଣ୍ଟର୍ କରନ୍ତୁ, ଏମାଉଣ୍ଟରେ ମାରନ୍ତୁ 50। ତ ଏମାଉଣ୍ଟ ମାନିଲେ 50 ପରେ ଆପଣ ନ୍ୟୁ 50 ଯଦି ପ୍ରୋମୋ କୋଡ଼୍ ଲଗାଉଛନ୍ତି ତାହେଲେ ଆପଣଙ୍କୁ 50 ଟଙ୍କା ରିଚାର୍ଜରେ 50 ଟଙ୍କା କ୍ୟାସ୍ବ୍ୟାକ୍ ମିଳିଯିବ। ଏବଂ ବହୁତ ମଧ୍ୟ ଏହାର ଫାଷ୍ଟ UPI ପେମେଣ୍ଟ ମଧ୍ୟ ବହୁତ ଫାଷ୍ଟ ଅଛି, ତ ନିହାତି ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ। ତ ଏହାର ଅଫର୍ ରହିଛି, ତ ଅଫର୍ଟି କ'ଣ କେମିତି ୟୁଜ୍ କରିବେ, ଆପଣମାନଙ୍କୁ 50 ଟଙ୍କା ଦେଇକି 150 ଟଙ୍କାର ପ୍ରଫିଟ୍ ହେବ। କେମିତି 150 ଟଙ୍କା ପ୍ରଫିଟ୍ ହେବ ଆପଣମାନଙ୍କୁ କହିଦେବି, ଦେଖନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ନ୍ୟୁ ଫ୍ରି ରିଚାର୍ଜ ଆକାଉଣ୍ଟ କ୍ରିଏଟ୍ କରିଦେଲେ, ତ ଆକାଉଣ୍ଟ କ୍ରିଏଟ୍ କଲା ପରେ ଆପଣଙ୍କୁ ସେଇ ହୋଲି ଯେଉଁ ଏଇଠି ଆପଣ ଦେଖନ୍ତୁ, ଏଇଠି ଦେଖା ହେଇଥିବ ଗୋଟେ ହୋଲି ସେକ୍ସନ୍ ଯାଇକି ଆପଣଙ୍କ ପ୍ରୋମୋ କୋଡ଼୍ରେ 50 ୱାଲା ଗୋଟେ ପ୍ରୋମୋ କୋଡ଼୍ ମିଳିଯିବ, ସେ ଅଫର୍କୁ ଆପଣଙ୍କୁ ୟୁଜ୍ କରିବାର ନାହିଁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆକାଉଣ୍ଟ କ୍ରିଏଟ୍ କଲା ପରେ ବ୍ୟାଙ୍କ ଲିଙ୍କ୍ କରିଦେବେ, ତ ବ୍ୟାଙ୍କ ଲିଙ୍କ୍ ମଧ୍ୟ ନ କଲେ ଆପଣମାନେ ଚାହିଁବେ ଯଦି କାର୍ ନମ୍ବର ଏଇଠି ଯେଉଁ ରିଚାର୍ଜ ସେକ୍ସନ୍ରେ ଯେଉଁ ଆପଣଙ୍କ ଧର ଏମାଉଣ୍ଟ ମାରିଲା ପରେ ଏଇ ଯେଉଁ 50 ଏମାଉଣ୍ଟ ମାରିବେ ସେଇଠି ମୋବାଇଲ ନମ୍ବର ଦେଲା ପରେ ଏଇଠି ଆମ କାର୍ଡ଼ ଥ୍ରୋରେ ଆପଣ କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ ଥ୍ରୋରେ ମଧ୍ୟ ଡେବିଟ୍ କରିପାରିବେ। ତ 50 ଟଙ୍କା ରିଚାର୍ଜ କଲା ପରେ 50 ଟଙ୍କାର କ୍ୟାସ୍ବ୍ୟାକ୍ ଆସିଗଲା, ଦେନ୍ ସେଇ 50 ଟଙ୍କାର କ୍ୟାସ୍ବ୍ୟାକ୍କୁ ଆପଣ ଯେଉଁ ଏଇଠି ଯେଉଁ ପ୍ରୋମୋ କୋଡ଼୍ଟି ପାଇଥିବେ ଗୋଟେ ୟୁନିକ୍ ପ୍ରୋମୋ କୋଡ଼୍ ଏଇଠି ଆପଣମାନଙ୍କୁ ଦେବ ଫ୍ରି ରିଚାର୍ଜ। ତ ଫ୍ରି ରିଚାର୍ଜ ସେଇ ପ୍ରୋମୋ କୋଡ଼୍ଟି ଆପ୍ଲାଏ କଲା ପରେ ଆପଣଙ୍କୁ ଏଗେନ୍ 50 ଟଙ୍କାର କ୍ୟାସ୍ବ୍ୟାକ୍ ମିଳିଯିବ, ମାନେ 50 ଟଙ୍କା ଦେଲେ, 50 ଟଙ୍କା ରିଚାର୍ଜ କଲେ, 50 ଟଙ୍କାର କ୍ୟାସ୍ବ୍ୟାକ୍ ଆସିଲା, ଦେନ୍ ଆପଣଙ୍କ ପୁଣି ସେ ହୋଲି ପ୍ରୋମୋ କୋଡ଼୍ରେ 50 ଟଙ୍କା ଲଗାଇଲେ ପୁଣି 50 ଟଙ୍କାର କ୍ୟାସ୍ବ୍ୟାକ୍ ଆସିଲା, ପୁଣି ଆପଣ ସେଇ ଯେଉଁ 50 ଟଙ୍କା ରହିଛି ତାକୁ ଯଦି ଆପଣମାନେ ଚାହିଁବେ ତାକୁ ମଧ୍ୟ କରିପାରିବେ। ତ ସବୁ ଭାଇ ପଚାରୁଥିଲେ ଯେ ବର୍ତ୍ତମାନ ରିଚାର୍ଜ ପାଇଁ କ'ଣ, ମାନେ କେଉଁ ଆପ୍ଲିକେସନ୍ ସବୁଠୁ ଭଲ, ତ ଆପଣ ଗୋଟେ ଆଇଡ଼ିଆ ଦେବି, ଆପଣଙ୍କର ଫ୍ରି ରିଚାର୍ଜ ସବୁଠୁ ବେଷ୍ଟ, କାହିଁକିନା ପ୍ରତି 21 ଦିନକୁ ଥରେ ଆର ଡିଲ୍ ସେକ୍ସନ୍ରେ ଆପଣ 20 ଟଙ୍କା 10 ଟଙ୍କା 10 ଟଙ୍କା ଏତିକି ରିଚାର୍ଜ ଆପଣମାନଙ୍କୁ ଫ୍ରି ମିଳିବ। ତ ଏଇଠି ଯେଉଁ ଡିଲ୍ ସେକ୍ସନ୍ କମ୍ବୋ ଡିଲ୍ରେ ଆପଣ ଟଙ୍କାଟେ ଲେଖା ପରଚେସ୍ କରିକି ମଧ୍ୟ ରିଚାର୍ଜ 10 ଟଙ୍କା ରିଚାର୍ଜରେ 10 ଟଙ୍କା କ୍ୟାସ୍ବ୍ୟାକ୍ ମଧ୍ୟ ଇଅନ୍ କରିପାରିବେ। ତ ସମସ୍ତଙ୍କ ପାଇଁ ବଢ଼ିଆ ଆପ୍ଲିକେସନ୍ ରିଚାର୍ଜ ପାଇଁ ଫ୍ରି ରିଚାର୍ଜ ଆପ୍ଲିକେସନ୍ ଆପଣଙ୍କୁ ପ୍ରୋସେସ୍ କହିଦେଲି, ଭାବୁଛି ସମସ୍ତେ ଆପ୍ଲାଏ କରିବେ। ଯଦି ଭିଡ଼ିଓ ଭଲ ଲାଗିଛି ନିହାତି ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଆଗକୁ ନିଅନ୍ତୁ, ଗ୍ରୋ କରାନ୍ତୁ। ତ ରହୁଛି, ପୁଣି ଦେଖ ଆଉ ଏକ ଭିଡ଼ିଓରେ ଏବଂ ତା ସହିତ ଗୋଟେ କଥା ମଧ୍ୟ କହୁଛି ଫ୍ରେଣ୍ଡସ୍, ଏଇ ଯେଉଁ ବୋନସ୍ ୱାନ୍ ମର୍ଚେଣ୍ଟ ସମସ୍ତେ କହୁଛନ୍ତି ତ ସେମାନେ ଫ୍ରଡ଼୍ କରିଛନ୍ତି ପିଲାଙ୍କ ସହିତ, ଆର ଆପ୍ଲିକେସନ୍ଟି ହ୍ୟାକ୍ ହେଇଯାଇଛି, ଆପ୍ଲିକେସନ୍ ହ୍ୟାକ୍ ହେଇଯାଇଛି।
तो हैक हेगला परे आपन को बर्तमान सुधा मध्य एवं सिलिंग पे एवं ए जो बोनस ऑन मार्जिन फ्रॉड करले सेति पे तांको ऊपर कैश मध्य होई छि एवं मार्च सुनिया को मिलि छि कि मार्च मास लास्ट सुधा समस्तंकर पैसा सेटलमेंट हे जीवो। तो बहुत भलो न्यूज आपन को देली, वीडियो टी निहाती लाइक करंतु।